प्रेमानंद महाराज जी की मुझे ये बात बिल्कुल पसंद नहीं आई। ये वीडियो देखो। अगर मेरी पत्नी पूजा पाठ कर रही हो तो क्या उसका फल उसके पति को प्राप्त होता है क्या महाराज? उसका चिंतन, उसका भजन उसको पूरा का पूरा प्राप्त होगा। କିଏ କାନ୍ଦିଲା ଭଳିଆ ଶୁଭୁଛି? କଣ ହେଲା ତମେ ଏତେ ବଡ ଦୀପାବଳି ଦିନରେ କାନ୍ଦୁଛ? ପ୍ରେମାନନ୍ଦ ବାବାଙ୍କ ଭିଡିଓ ଯଦି ଦେଖିବା ବୋଲେ ମୁଇଁ ନାଇଁ ଦୁନିଆର ସବୁ ପୁଅ ଯାକ କାନ୍ଦିବେ ଜାଣିଛ କି ନାଇଁ? ଭିଡିଓରେ କଣ କହିଛନ୍ତି ହେ ପ୍ରେମାନନ୍ଦ ବାବା? କହିଛନ୍ତି ଯେ ମାଇନାମଣି ପୁଣି ପୂଜା କଲେ ମାଇନା କା ପୁଣ୍ୟ ମିଳିବ ପୁଣି ମାତ୍ର ଅଣ୍ଡରା ମାନେ ଯଦି ପୂଜା କରିବ ବୋଲେ ମାଇନାକୁ ବି ପୁଣ୍ୟ ମିଳିବ ପୁଣି। ସେମିତି ହେଲେ ଆମେ ବିବାହ କରି ତମେ 5 ବର୍ଷ ହେଲା ପୂଜା କରି ଆସୁଛ, ମତେ କିଛିଟା ପୁଣ୍ୟ ମିଳିନଥିବ ହେଲେ କି ପାଇଁ ମତେ ଏତେ ଗାଡି ମାରି ପକଉଛ ହେ? ତମେ ମ୍ୟାରେଜ ଡେଟ୍ ଭୁଲି ଗଲନି କି? ଆମେ ମ୍ୟାରେଜ ହେଇକି ଏବେ 4 ବର୍ଷ ଚାଲୁଛି, ତମେ 5 ବର୍ଷ ବୋଲି କହୁଛ। ତମକୁ କି ବାଦ ହେ ମ୍ୟାରେଜ ଚିନ୍ତା ପଡୁଛି ତମକୁ ଏବେ? ଆଉ ନହେଲେ ତମେ 5 ବର୍ଷ ହେଲା ବୋଲି କହୁଛ। ଆଉ ପ୍ରେମାନନ୍ଦ ବାବା କଣଟା ଭୁଲ କହିଲେ ହେ? ତମେ ପୂଜା କଲେ ଘରକୁ ଶାନ୍ତି ଆସିବ। ତମକୁ ବିବାହିକି ଆଣିବାଟା ମତଲା ନାହିଁ ଯେ ତମର ଭଉଣୀ ଶାନ୍ତି ଆହୁରି ବିବାହିକି ଆଣିବି ହେନି। ଘରକୁ ଶାନ୍ତି ଆସିବାଟା କହିଲେ ମନକୁ ଶାନ୍ତି ଆସିବାଟା ମୁଁ କହିଲି। ତମେ ଯେ ମୋର ଭଉଣୀ ଶାନ୍ତିକୁ ଘରକୁ ଆଣି ବୋଲି କହୁଛ। ତମକୁ हाय सांग माने ए वीडियोटी आपको भल लगी लाइक शेयर आउ फॉलो कर देबे। आ हां समस्तनको हैप्पी दीपावली। आउ हाँ सांग माने एही दीपावली रे बहुत सारा फोटो उठांतु आ बहुत सारा बाण फुटांतु, किंतु बाण फुटेला बेले पूरा सतर्कता सहित बाण फुटांतु। जय जगन्नाथ। जय जगन्नाथ।